ମୋ ନାଁ ହଂସନାଥ ସାହୁ, ପ୍ରାଚୀ ସଂସ୍କୃତି ଗବେଷକ, ଅଡ଼ଶପୁର। ଇଏ ହେଉଛି ପୁରାଣ ବର୍ଣ୍ଣିତ ତ୍ରିବେଣୀ ତୀର୍ଥ ଅନ୍ତର୍ବେଦୀ ମଠ, ଯେଉଁଠି କବିରାଜ ଜୟଦେବ ମାଧବଙ୍କୁ ଦର୍ଶନ କରି, ତ୍ରିବେଣୀ ମାଧବଙ୍କୁ ଦର୍ଶନ କରି ଏଠି ତୀର୍ଥ ସ୍ନାନ କରୁଥିଲେ। ଚୈତନ୍ୟ ମଧ୍ୟ ଏ କ୍ଷେତ୍ରକୁ ଆସି ତ୍ରିବେଣୀ ମାଧବଙ୍କୁ ଦର୍ଶନ କରି ତୀର୍ଥ ସ୍ନାନ କରିକି ଯାଇଥିଲେ। ଏବଂ ଏ ହେଉଛି ବହୁ ପ୍ରାଚୀନ ଏବଂ ପ୍ରାଚୀ ଉପତ୍ୟକାର ଯେତେ ଜାଗାରେ ଅସ୍ଥି ବିସର୍ଜନ ହୁଏ, ଇଏ ହେଉଛି ସର୍ବପ୍ରାଚୀନତମ କ୍ଷେତ୍ର ଯେଉଁଠି ଅସ୍ଥି ବିସର୍ଜନ ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସି ଏଠି ଅସ୍ଥି ବିସର୍ଜନ କରିଥାନ୍ତି। ଏବଂ ପ୍ରାୟତଃ ଆମ ଅଞ୍ଚଳର ଲୋକମାନଙ୍କର ଏଠି ପୟାଶ୍ରାଦ୍ଧ, ପିଣ୍ଡଦାନ ଏବଂ ଅନ୍ୟାନ୍ୟ ସମୟରେ ମଧ୍ୟ ଶ୍ରାଦ୍ଧ ତର୍ପଣ କରିକି ଯାଆନ୍ତି। ତେଣୁ ଇଏ ହେଉଛି ବହୁ ପ୍ରାଚୀନ କ୍ଷେତ୍ର। ଏବଂ ପ୍ରାଚୀ ଉପତ୍ୟକାରେ ଯେତେ ଜାଗାରେ ଆପଣଙ୍କର ଦେଖିବେ ଜଗନ୍ନାଥଙ୍କର ପତିତପାବନ ବିଗ୍ରହ ଉପାସିତ, ଇଏ ହେଉଛି ଏକମାତ୍ର କ୍ଷେତ୍ର ଯେଉଁଠି ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ଉପାସିତ ଏବଂ ବ୍ରହ୍ମସ୍ଥାପିତ ଦାରୁ ବିଗ୍ରହ। ପ୍ରାଚୀ ହେଉଛି ଏକ ପବିତ୍ରତମ ନଦୀ, ଯାହା କହନ୍ତି ଯେ ଗଙ୍ଗାଠାରୁ ସହସ୍ର ବର୍ଷ ବଡ଼ ହେଉଛି ପ୍ରାଚୀ। ଏବଂ ଶାରଳ ମହାଭାରତରେ ମଧ୍ୟ ପ୍ରାଚୀ, ଚିତ୍ରୋତ୍ପଳା, ଚନ୍ଦ୍ରଭାଗା ନଦୀ ବିଷୟକ ବର୍ଣ୍ଣନା ଅଛି ଏବଂ ବୈତରଣୀ ନଦୀ କଥା ବର୍ଣ୍ଣନା ଅଛି। ଏପରିକି ଅନ୍ୟ କୌଣସି ନଦୀ କଥା ଶାରଳ ମହାଭାରତରେ ବର୍ଣ୍ଣନା କରାଯାଇ ନାହିଁ, ଯାହା ପ୍ରତିପାଦ୍ୟ କରେ ଏହା ହେଉଛି ବହୁ ପ୍ରାଚୀନତମ ଏବଂ ପବିତ୍ରତମ ନଦୀ ପ୍ରାଚୀ ସରସ୍ୱତୀ। ଆପଣଙ୍କର ଯେଉଁ ଉତ୍ତର ଭାରତର ଯେତେ ତୀର୍ଥ, ଏ ହେଉଛି ପରବର୍ତ୍ତୀ ପର୍ଯ୍ୟାୟର ସୃଷ୍ଟି। ଏବଂ ଯେତେବେଳେ ହିମାଳୟ ପର୍ବତ ସୃଷ୍ଟି ନଥିଲା, ସେତେବେଳେ ବିନ୍ଧ୍ୟ ରେଞ୍ଜ ପାର୍ବତ୍ୟ ଅଞ୍ଚଳରୁ ବିନ୍ଧ୍ୟଗିରି ସମ୍ଭୂତା ହେଉଛନ୍ତି ପ୍ରାଚୀ ସରସ୍ୱତୀ, ଯାହା ପ୍ରତିପାଦ୍ୟ କରେ ଏହା ଏକ ସର୍ବ ପୁରାତନ ପ୍ରାଚୀନତମ ନଦୀ ଏବଂ ପବିତ୍ରତମ ନଦୀ। ତ ପ୍ରାଚୀ କୂଳରେ ଅନେକ ତୀର୍ଥ ସ୍ନାନ ଅଛି, ଅନେକ ଦେବାଦେବୀ ଅଛନ୍ତି। ଭାରତବର୍ଷର ଏପରି କୌଣସି ନଦୀ ନାହିଁ ଯେଉଁ ନଦୀ ଉପତ୍ୟକାରେ ଏତେ ସଂଖ୍ୟକ ଶୈବପୀଠ, ବୈଷ୍ଣବ ପୀଠ, ଶାକ୍ତପୀଠ ଏବଂ ଯେଉଁ ପ୍ରାଚୀ କ୍ଷେତ୍ରରେ ପ୍ରାଚୀନ ଜୈନ ବୌଦ୍ଧ ସଂସ୍କୃତିର ପ୍ରଭାବ ମଧ୍ୟ ଅନୁଭୂତ ଏବଂ ଅନେକ ବିରଳ ବିସ୍ମୟକର ସ୍ଥାପତ୍ୟରାଜି ଆଦି ମଧ୍ୟ ବିଦ୍ୟମାନ ଅଛି ଏବଂ ଅତୀତର ସ୍ମୃତିଚାରଣ କରୁଛି। ଆମର ଏଇଠି ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଏଠି ଉପାସିତ ହେଉଛନ୍ତି। ଏ ହେଉଛି ପ୍ରାଚୀନତମ ପରମ୍ପରା। ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ଗୋଟିଏ ଶିବ ମନ୍ଦିର, ଲୋକନାଥଙ୍କ ମନ୍ଦିର ସ୍ଥାପନ କରାଯାଇଛି, ମହାବୀରଙ୍କ ମନ୍ଦିର ସ୍ଥାପନ କରାଯାଇଛି। କିନ୍ତୁ ପ୍ରାଚୀନତମ କଥା ହେଉଛି ଯେ ତ୍ରିବେଣୀ ମାଧବ। ଏବଂ ଏଠି ଆମର ଯେଉଁ ଅଛି ବିରାଟ ତତ୍ତ୍ୱାନୁଶାସନ ପୁରୀର ମଠ, ସେଇ ମଠର ଇଏ ସମ୍ପୃକ୍ତ ମଠ ହେଉଛି ବିରାଟ ତତ୍ତ୍ୱାନୁଶାସନର ଏଠି ମଠ ହେଉଛି ଅନ୍ତର୍ବେଦୀ ମଠ, ଯେଉଁଠି ଜଗନ୍ନାଥଙ୍କର ଦାରୁ ବିଗ୍ରହ ଉପାସିତ। ଶୁଣନ୍ତୁ, ଇଏ ତ ହେଉଛି ବହୁ ପ୍ରାଚୀନ ପରମ୍ପରା, କାହାକୁ କିଛି କହିବାକୁ ପଡ଼େନି। କାହିଁକି ନା ଯେତେବେଳେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଏଠିକି ଆସୁଛନ୍ତି ଅସ୍ଥି ବିସର୍ଜନ କରିବା ପାଇଁ, ଏବଂ ଭୁବନେଶ୍ୱର, କଟକ, ନିମାପଡ଼ା ବିଭିନ୍ନ ଏରିଆରୁ ଲୋକ ଏଠି ଆସନ୍ତି, ପୟା ଶ୍ରାଦ୍ଧ କରନ୍ତି, ପିତୃଶ୍ରାଦ୍ଧ କରନ୍ତି ଏବଂ ଏଠି ବଡ଼ ବଡ଼ ଡାକିକି ମଧ୍ୟ ଯାଆନ୍ତି। ଏ ହେଉଛି ପ୍ରାଚୀନତମ କ୍ଷେତ୍ର ଅନ୍ତର୍ବେଦୀ ମଠ ତ୍ରିବେଣୀ ତୀର୍ଥ। ଏଠି ଆସିଲେ କ'ଣ ଶାନ୍ତି ଲାଗେ ଟିକେ? ଶାନ୍ତି ଲାଗେ, ଏଇଠି ପ୍ରସାଦ ପାଆନ୍ତି। ଆମେ ସକାଳୁ ଉଠଉ, ଝାଡ଼ା ଯାଉ, ଗାଧଉ, ଚଉରାରେ ପାଣି ଦିଅଉ, ଚଉରା ଚାରିପଟେ ଯାଇକି ବୁଲଉ, ଚଉରା ପୂଜା କରଉ, କଉଡ଼ି ଖେଳଉ, ଦହି ଗୋଳାଉ, ଚାରିପଟେ ଯାଇକି ବୁଲଉ ଆଉ ଜଳଖିଆ ଖାଉ। ପୂଜା ସରିଲେ, ପୂଜା ସରିଲେ, ଚଉରା ପୂଜା ସରିଲେ ଜଳଖିଆ ଖାଉ। ଚାରିଟା ବେଳକୁ ପୁଣି ଦୀପ ଧୂପ ଆଉ ସବୁ ସଜାଡ଼ୁ ଚଉରା ମୂଳକୁ, ଜଗନ୍ନାଥଙ୍କ ପାଖକୁ, ଆଉ ପ୍ରାଚୀ ପାଖକୁ। ଆଉ 4ଟା ବେଳକୁ ଯାଉ ପ୍ରସାଦ ସେବନ କରିବାକୁ।